ଠେକୁଆ ଜଙ୍ଗଲକୁ ଗଲା ଆଉ ସବୁ ଜଙ୍ଗଲର ଜୀବଜନ୍ତୁକୁ ଯାଇ କହିଲା, ବନ୍ଧୁଗଣ, ଏଇଟା ବହୁତ ଖରାପ। ସିଂହ ମହାରାଜଙ୍କ ପୁରା ନିର୍ଦ୍ଦୋଷ। ଆପଣମାନେ କେମିତି ମାନିନେଲେ ଯେ ସିଂହ ମହାରାଜ ହରିଣର ଶିକାର କରିଛନ୍ତି? ସେ ଏ କାମ କଦାପି କରିପାରିବେ ନାହିଁ। ସେ ହେଉଛନ୍ତି ଅସଲି ରାଜା। ସେ କେବେ ବି ଶିକାର କରିପାରିବେ ନାହିଁ। ହଁ, ଯଦି କେହି ଦେଖିଛ ସିଂହ ମହାରାଜ ଶିକାର କରିବାର। ଆରେ ଭାଇ, କ'ଣ ହୋଇଛି? ଟିକେ ଆମକୁ ବି କୁହ। କେଉଁ ବିଷୟରେ କଥା ଚାଲିଛି? ଆମକୁ ସବୁ ଜଣା ଅଛି। ସିଂହ ମହାରାଜ କେବେ ବି ଶିକାର କରନ୍ତି ନାହିଁ। ସବୁ ପ୍ଲାନ୍ ତମର। ତମେ ହିଁ ସିଂହ ମହାରାଜକୁ ଫସେଇଛ। ସବୁ ଜୀବଜନ୍ତୁ ବାଘକୁ ଡରୁଥିଲେ, ସେଥିପାଇଁ ବାଘ ବିରୁଦ୍ଧରେ କେହି କିଛି କହୁନଥିଲେ। ଏ ଠେକୁଆ ମୋ ବିରୁଦ୍ଧରେ କହୁଛି, ନାହିଁ ମୁଁ ହେଉଛି ଜଙ୍ଗଲର ରାଜା, ସେଥିପାଇଁ ମୋର ରାୟ ଶୁଣି ରଖ। ମୁଁ ଏଇ ଠେକୁଆକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରୁଛି। ଆଉ ତମେମାନେ ମଧ୍ୟ ଶୁଣି ରଖ, ମୋ ବିରୁଦ୍ଧରେ ଯିଏକି ଏମିତି ମିଛ କଥା ଚାରିଆଡ଼େ କହିବ, ମୁଁ ବି ତାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବି। ତାପରେ ଠେକୁଆକୁ ଗଧିଆମାନଙ୍କୁ ଦିଆଗଲା ଆଉ ଗଧିଆମାନେ ଠେକୁଆକୁ ମାରିଦେଲେ ଆଉ ସେମାନେ ତାକୁ ଖାଇଦେଲେ। ସେହି ଦିନଠୁ ବାଘ ବିରୁଦ୍ଧରେ ଆଉ କେହି କିଛି କହିବାକୁ ସାହସ କାହାର ନଥିଲା। ସବୁ ଜୀବଜନ୍ତୁ ଜାଣିନେଲେ ବାଘ ଶିକାର କରୁଥାଏ ଆଉ ସବୁ ଦୋଷ ସିଂହ ମହାରାଜ ଉପରେ ଲଗାଇ ଦେଉଥାଏ। ବାଘକୁ ସବକ ଶିଖାଇବାକୁ ସବୁ ଜୀବଜନ୍ତୁ ଚାହିଁଲେ। ସମସ୍ତେ ସିଂହ ମହାରାଜ ପାଖକୁ ଗଲେ ଆଉ କହିଲେ, ଚାଲନ୍ତୁ ମହାରାଜ, ଆପଣ ଚାଲନ୍ତୁ। ଆପଣ ଆମର ଜୀବନ ବଞ୍ଚାଇ ପାରିବେ, ନହେଲେ ବାଘ ଏବଂ ତାର ସାଙ୍ଗ ପୁରା ଆମକୁ ମାରିଦେବେ। ତାପରେ ସିଂହ ସେମାନଙ୍କ କଥା ମାନି ସେମାନଙ୍କ ସହିତ ଗଲା। ଜଙ୍ଗଲରେ ବାଘ ସହିତ ଗଧିଆମାନେ ଥିଲେ। ସେହି ସମୟରେ ସିଂହ ମହାରାଜ ସେଠାକୁ ଆସିଲା। ଆରେ ତମକୁ ତ ଜଙ୍ଗଲରୁ ବାହାର କରି ଦିଆଯାଇଥିଲା, ପୁଣି କେତେବେଳେ ଆସିଲ? ତମକୁ ଯଦି ଅନ୍ୟ ଜୀବଜନ୍ତୁ ଦେଖିନେବେ କ'ଣ ଅବସ୍ଥା କରିବେ? ମୋ କଥା ତତେ ଚିନ୍ତା କରିବା ଦରକାର ନାହିଁ, ନିଜ କଥା ନିଜେ ଚିନ୍ତା କର। ଏହା କହି ସିଂହ ବାଘ ସହିତ ମୁହାଁମୁହିଁ ହେଲା। ବାଘ ସିଂହ ସହିତ ହାରିଯିବା ଜାଣିନେଇ ଜଙ୍ଗଲ ଛାଡ଼ି ପଳାଇଲା ଆଉ ସିଂହ ପୁଣି ରାଜା ହେଲା ଆଉ ପ୍ରଜାମାନେ ସିଂହର ବହୁତ ପ୍ରଶଂସା କଲେ।